ନମସ୍କାର ସାଙ୍ଗମାନେ, ଆଜି ଯେହେତୁ ଶୁକ୍ରବାର ତ ମୋ ପାଇଁ ଆସିଛି ମାଛ। ମୁଁ ଏବେ ଯାଉଛି ମାଛ ବାଛିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଆମର ସେଠି ଖୁଡ଼ି ବସିକି ଧାନ ବସଉଛନ୍ତି। ଆମର ଏଠି ଧାନ ବସଉଛନ୍ତି। ଧାନ ବସେଇବା ସହିତ ସେ ଘର କାମ ବି ଏଠି ଚଲେଇଛନ୍ତି। ଏଠି ଚୁଲି ଲଗେଇକି ଭାତ ବି ବସେଇଛନ୍ତି ଆଉ ସେଠି ଧାନ ବସଉଛନ୍ତି। ଦେଖନ୍ତୁ, ଆଜି ମୋ ପାଇଁ କି ମାଛ ଆସିଛି। ଆଉ ଏଇଟା ମୁଁ ଖାଲି ପଖାଳ ସହିତ ଖାଇବି। ମୁଁ ମାଛ ତରକାରୀ ଖାଉନି, ଯେହେତୁ ଗ୍ୟାସ୍ ହେଇଯାଉଛି। ଏ ମସଲା ମସଲି ଜିନିଷ ମୁଁ ଖାଉନି। ତାପରେ ଆମର ଏଠି ମାଛ କଟାକଟି ଚାଲିଛି। ଆଉ ଆମ ଘରେ ମାଛ ଆସିଲେ କାହାକୁ କାଟିବା ପାଇଁ ମୁଁ ଦିଏନି। ମୋତେ ଟିକେ ଭଲ ଲାଗେ ମାଛ କାଟିବା ପାଇଁ, ତ ମୁଁ ମାଛ କାଟେ। ଆଉ ପରିବା କାଟିବା ପାଇଁ ଭଲ ଲାଗେ, ମୁଁ ପରିବା ବି କାଟେ। ଫାଇନାଲି ମୋର ମାଛ ବଛା ସରିଗଲାଣି ଆଉ ମୁଁ ତାକୁ ଧୋଇ ଧାଇ ପରିଷ୍କାର କରିକି ଆଣିଛି। ଏବେ ଚାଲନ୍ତୁ ମାଛ ଭାଜିବା। ଏବେ ମୁଁ ମାଛରେ ହଳଦୀ ଲୁଣ ଗୋଳାଗୋଳି କରିଦେଲି। ଏବେ ଚାଲନ୍ତୁ ମାଛ ଭାଜିବା। ଦେଖନ୍ତୁ, ଆମର ଗରମା ଗରମ ମାଛ ଭଜା ଏବେ ରେଡି ହେଇଯାଇଛି। ଚାଲନ୍ତୁ, ମୋ ସହିତ କିଏ ପଖାଳ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। କଣ ଚାହିଁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ, ପଖାଳ ବାଢି ସାରିଲାଣି ପରା, ଖାଇବା। ଦେଖନ୍ତୁ, ଇଏ ଆମର ପଖାଳ ଆଉ ଇଏ ମାଛ ଭଜା, କଡ଼କୁଡ଼ିଆ ହେଇକି ଭଜା ହେଇଛି। ଆଉ ଦେଖନ୍ତୁ, ଲଙ୍କା ଟିକେ ଦଳିଦବା। ବହୁତ ଦିନ ହେଲାଣି ପଖାଳ ଖାଉନଥିଲି, କାରଣ ମୋତେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଖାଇପାରୁନଥିଲି। ଆଜି ହଠାତ୍ ଏଇ ମାଛ ଦେଖିକିରି ମୋର ବହୁତ ଆଗ୍ରହ ହେଲା। ଆଉ ମାଛ ଦେଖିକିରି ଖାସ କରି ବହୁତ ଆଗ୍ରହ ବଢ଼ିଗଲା କି ପଖାଳ ଖାଇବା ପାଇଁ। ତ ଆଗ୍ରହକୁ ଆଉ ଚାପି ନପାରି ପଖାଳ ଫଟାଫଟ ବାଢ଼ି ଆଣି ମୁଁ ବସି। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି।